ଭାରତୀୟ ସମ୍ବିଧାନରେ ଥିବା ଆର୍ଟିକିଲ୍ 70 ଦଲିତ ଆଟ୍ରୋସିଟି ଆକ୍ଟ ମହତ୍ୱପୂର୍ଣ୍ଣ ସ୍ଥାନ ପାଇଥିବା ବେଳେ ଏହା କିପରି ଉଲ୍ଲଂଘନ ହୋଇଛି ଖୋଲାଖୋଲି ଭାବରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପାଟପୁର ପଞ୍ଚାୟତ ପରତୁଠା ଗ୍ରାମର ମୁଁ ନିଜେ ଅନୁପମା ସେଠୀ ଏବଂ ମୋ ପରିବାର ଉପରେ ଅସାମାଜିକ ଘଟଣା ଘଟାଇବା ସହିତ ପରିବାର ଲୋକଙ୍କୁ ମାଡ଼ ମଧ୍ୟ ମାରିଥିଲେ। 25 तारीख एप्रिल राति 11टा बेले से आसिक घर पशि मो बाप भाई को मारे सहित से दिन भी आउ जे साधारण महिला घर पशि रेप करने को आटेम करने सहित स्वामी को मारे घर भंगारुज करने सहित अच्छा एप्रिल 25 तारीख दिन आपण सहित जो घटना घटी से विषय किसी कहे ଘଟଣା ଆସି ସେ ମୋ ସ୍ୱାମୀ ଯେ ମାଟି ପୁଳାଇ ଉଠାଇଥିଲେ ବିଲରୁ ତା ପଛୁ ସେଠି ମାରଧର ମୋ ସ୍ୱାମୀକି ଇଏ ଗଲା ଯାହା ବିଲରୁ ବି ଉଠାଇଥିଲେ ସିଏ ଲୋକ କହିଲେ ଇଏ ଯାଇ ଜବରଦସ୍ତ ଇଏ ବି କହିଲା ମୋ ବାଟ ଦେଇକିରି ମାଟି ନିଅ ଇଏ କର ଇଏ ବି ମାଟି ଆଣିଲେ ସେଠୁ ଆଣିବା ପରେ ହଁ ହଁ ମାଇଲା ଆଣିବା ପରେ ରାତି 2ଟା ଖଣ୍ଡେ ହେବ ଆସିକିରି ଆମ ଘରେ ବସି କବାଟ ଝରକା ବାଡ଼େଇ ଆମ ଘରେ ବସି ମୋ ସ୍ୱାମୀକି ମାରି ମୋତେ ମୁଁ ପ୍ରତିବାଦ କରିବାରୁ ମୋ ଛୁଟି ଫୁଟି ଧରି ମୋତେ ମାରି ମୋ ଇଜ୍ଜତ ନେବାକୁ ବସିଥିଲା ମୋ ସ୍ୱାମୀ ଘେରା ଘରି ଗଲେ ମୋ ଦେଢ଼ଶୁରୁ ଆସିକିରି ପାଟି ଶୁଣିକିରି ସେମାନେ ଯେମିତି ସେ ଯାହା ଦେଢ଼ଶୁରୁ ଆସି ପାଟି କଲେ ସେ ଲୋକର ନାଁ କ'ଣ କୈଳାସଚନ୍ଦ୍ର ନାୟକ ତମେ ଏଫଆଇଆର ସେଇଦିନ ଦେଇଥିଲ ନା ତା ପରଦିନ ତା ପରଦିନ ଯାଇକିରି ସକାଳୁ ଯାଇକିରି ଗଲୁ ଆମେ ଯାଇ ତ ଥାନାରେ ବସିଛୁ ସେ ଆମ ଏଫଆଇଆର ରଖିଲେନି ଆମକୁ ଘରକୁ ତଡ଼ି ଦେଉଥିଲେ ଆମେ ସେଠୁ ବସିକି ରହିଲୁ ସେଠି ଯାଇକିରି ପାଟିମୁଣ୍ଡ ସେଠି ସବୁ କଲେ ଲୋକ ସେଠୁ ତା ପଛ ସରପଞ୍ଚ ଗଲା ପାଟି କରିକିରି କହିବାରୁ ସେଠୁ ସେ ରଖିଲେ ଏଫଆଇଆର ଏଫଆଇଆର ରଖିଲେ ବୋଲି ରେଷ୍ଟି କପି ଦେବେ ଦେବେ ଦେଲେନି 3 ଦିନ ହେଇଗଲା ଦେବା ପାଇଁ। ଭୁବନେଶ୍ୱରରେ ଥିବା ମହିଳା କମିଶନ ହ୍ୟୁମାନ ରାଇଟ୍ସ କମିଶନ ଏ ଜାଗାରେ ମଧ୍ୟ ଲିଖିତ ଅଭିଯୋଗ କରାଯାଇଛି। ଭାଉଜ ଅଛି କେଉଁଠିକି ଆସିଥିଲେ ଆପଣ ଆସିଥିଲି ମହିଳା କମିଶନ ଆଉ ହ୍ୟୁମାନ ରାଇଟ୍ସ କମିଶନ ମହିଳା କମିଶନ ଏମାନଙ୍କ ସହିତ ଦେଖା ମିଳିଲା କମିଶନର ମାନଙ୍କ ସହିତ ଆସିକି 10ଟା ବେଳଠାରୁ ଅପେକ୍ଷା କରିଛି ଆସି 5ଟା ହେଲା ଦେଖା ହେଇଗଲାନି କିଛି ବି ଆମ କଥା ବୁଝିଲେନି ଆମେ ନିରାଶ ହେଇପାରୁଛୁ। ଏସ୍ପି ଡିଏସ୍ପି ଏବଂ ଡିଜିଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରାଯାଇଛି। ଆଡ଼ିସନାଲ ଡିଜିଙ୍କୁ ମଧ୍ୟ ଆମେ ଭେଟିଥିଲୁ। ତା ସହିତ ଭିଡ଼ ଭଲ୍ୟୁଣ୍ଟର ଗୋ ଅଫିସ ତରଫରୁ ଏସ୍ସି କମିଶନ ପାଲକାଟରେ ଥିବା ଶାଖାକୁ ମିଥିଲେସ ଭାଇ ଏବଂ ଷ୍ଟାଲିନ ଭାଇ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ଅନୁପମା କୁଜଙ୍ଗ ବ୍ଲକ ଜଗତସିଂହପୁର ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନୁଭୂତି।